हेलो फ्रेंड्स, ग्लोबल ओडिशा रा एक नुआ वीडियो रे मु आपनकु स्वागत जणौछि। तो एही वीडियो रे मु आपनकु कहिबी जेतेबेले आपनकर प्लस 3 एडमिशन न जो प्रोसेस स्टार्ट हबो सेटा ऑनलाइन हबो कि ऑफलाइन ने हबो। जदि भी ऑनलाइन ने हुए ता परर प्रोसीजर कोन रहिबो आ आपनकु कोन कोन सब डॉक्यूमेंट लागिबो सेही विषय रे मु आपनकु वीडियो रे कहिबी। आ मु ऑलरेडी प्लस 3 रिलेटेड वीडियो भी करबी, मेरिट लिस्ट किपरि भाबे चेक करिवे, आउ आपण स्लाइड अप किपर भाबे करिवे, पूरा ए टू जेड प्रोसीजर मु आपनको कहिबी। तो चैनल को सब्सक्राइब करिया पई भूलिबेनी, चैनल को सब्सक्राइब करी साइड थिबा नोटिफिकेशन बेल को ऑल ले सेट कर दी जहां फलर की मु जेबे सेही रिलेटेड सेही जो प्लस 3 रो जो रिलेटेड वीडियो मु आपनको कहली मु तार ए टू जेड डिटेल्स आपनको देबी। तो सेही वीडियो जते बेले मु छाड़ी आपन पाखु नोटिफिकेशन जाई परिबा, आपन देखि परिबे। तो चालंतु डेरी न करी आजिर वीडियो को स्टार्ट कर दबा। ଆମର ଆଗରୁ ଯେଉଁ ପ୍ରୋସିଡିଓର ଥିଲା ସେଇଟା କ'ଣ ହେଉଥିଲା, ଯେତେବେଳେ ମୁଁ ବି ଆଡ଼ମିସନ କରିଥିଲି ସେତେବେଳେ ଏଇ ପ୍ରୋସିଡିଓର ଥିଲା ଯେ ଆପଣ ପ୍ଲସ୍ 3ର ଫର୍ମ ପକାଇ ସାରିଲା ପରେ ଫର୍ମ ପକାଇ ସାରିଲେ ଆପଣଙ୍କର ଯେଉଁ CAF ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ଯେଉଁଟାକୁ ତାକୁ ଡାଉନଲୋଡ଼ କରିକି ପ୍ରିଣ୍ଟ ଆଉଟ୍ କରାଯାଉଥିଲା, ସେଥିରେ ନିଜର ଫଟୋ ଲଗାଇକି ତାକୁ ପାଖରେ ଥିବା ସାମ୍ସ ସେଣ୍ଟରରେ ଡିପୋଜିଟ୍ କରାଯାଉଥିଲା, ସେଥିରେ ନିଜର ସାର୍ଟିଫିକେଟ୍କୁ ଭ୍ୟାଲିଡେଟ୍ କରାଯାଉଥିଲା, ଯାହା ସବୁ ଡକ୍ୟୁମେଣ୍ଟ ତାକୁ ଭ୍ୟାଲିଡେଟ୍ କରାଯାଉଥିଲା, ତାପରେ ଫାଷ୍ଟ ମେରିଟ୍ ଲିଷ୍ଟ ବାହାରୁଥିଲା ଯେଉଁଥିରେ ଆପଣ ଯାଇକି ଡାଇରେକ୍ଟ ଆଡ଼ମିସନ୍ କରିପାରୁଥିଲେ। କିନ୍ତୁ ଯେହେତୁ ଆମର ଯେଉଁ କରୋନାର ସିଚୁଏସନ୍ ଏବେ ବହୁତ ଖରାପ ଚାଲିଛି, ଆଉ ଏଥର ଆଡ଼ମିସନ୍ର ପ୍ରୋସେସ୍ଟା ପୁରା ଅନଲାଇନ୍ରେ ରଖାହେଇଛି, ଆଉ କିପରି ଭାବେ ଆଡ଼ମିସନ୍ ହେବ ତାହା ମୁଁ ଆପଣଙ୍କୁ କହିବି, କିନ୍ତୁ ଆଉ ଗୋଟେ ତା ପାଇଁ ମୁଁ ଭିଡ଼ିଓ କରିବି। ଆଉ ଆପଣଙ୍କର କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ଲାଗିବ ସେଇଟା ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି ଯେ କେଉଁ କେଉଁ ଡକ୍ୟୁମେଣ୍ଟ ଲାଗିବ। ଆପଣମାନେ ତ ଜାଣିଲେ ଯେ ମୋଡ୍ ଅଫ୍ ଆଡ଼ମିସନ୍ଟା ଆମର ହେବ ଅନଲାଇନ୍ରେ। ଡକ୍ୟୁମେଣ୍ଟ ଯାହା ଯାହା ସବୁ ଲାଗିବ, ଆପଣଙ୍କର CAF ହାର୍ଡ଼ କପି ଯେଉଁଟା ଆପଣ ଏବେ ଫର୍ମ ପକାଇଛନ୍ତି ଯେଉଁ କପିଟା ଆପଣଙ୍କ ପାଖରେ ଅଛି ତାକୁ ହାର୍ଡ଼ କପି ବାହାର କରିବା ପାଇଁ ପଡ଼ିବ। ସେଲ୍ଫ ସାଇନ୍ଡ 2 ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ମାନେ ଆପଣ 2 ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ଯେଉଁଥିରେ ଆପଣ ନିଜେ ସିଗ୍ନେଚର୍ କରିଥିବେ, ମାନେ ସାଇନ୍ କରିଥିବେ। ଆଉ କ'ଣ ରହିବ, ଇଣ୍ଟିମେସନ୍ ଲେଟର। ଇଣ୍ଟିମେସନ୍ ଲେଟର ବି କିପରି ଭାବେ ଆପଣ ବାହାର କରିବେ ତା ଉପରେ ମୁଁ ଭିଡ଼ିଓ କରିବି, ଆପଣ ଜମା ଓରିଡ଼ି ହୁଅନ୍ତୁ ନାହିଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଆଉ ରହିଲା ବ୍ୟାଙ୍କ ପାସ୍ବୁକ୍ର ଜେରକ୍ସ, କାରଣ ବ୍ୟାଙ୍କ ପାସ୍ବୁକ୍ର ଡିଟେଲ୍ସ ଆପଣ ଦେଇଥିଲେ ପ୍ଲସ୍ 3 ଆପ୍ଲାଏ କଲାବେଳେ, ତା'ର ଜେରକ୍ସ ଆପଣ ଦରକାର, ଆଧାର କାର୍ଡ଼ର ଜେରକ୍ସ ଦରକାର, ଇନକମ୍ ସାର୍ଟିଫିକେଟ୍ ଦରକାର, ଆପଣଙ୍କର ବାପାଙ୍କର ଯେଉଁ ଇନକମ୍ ସାର୍ଟିଫିକେଟ୍ ଦରକାର। ଆଉ ରହିଲା କାଷ୍ଟ ସାର୍ଟିଫିକେଟ୍, ଯେଉଁଟା କେବଳ ST ଆଉ SC ପିଲାଙ୍କ ପାଇଁ ମ୍ୟାଣ୍ଡେଟୋରୀ, ଆପଣଙ୍କର ଯଦି OBC ଆପଣ ଯଦି ଅଛି ତ ଭଲ କଥା, ନହେଲେ ମ୍ୟାଣ୍ଡେଟୋରୀ ନୁହେଁ। ଆଉ ଯେଉଁ ହେଲା ରେସିଡେଣ୍ଟ ସାର୍ଟିଫିକେଟ୍, ଏଇଟା ବି ଅପ୍ସନାଲ୍, ଏଇଟା ବି ମ୍ୟାଣ୍ଡେଟୋରୀ ନୁହେଁ, ଯଦି ଆପଣଙ୍କ ପାଖରେ ଅଛି ଆପଣ ଦେଇପାରିବେ। ତ ଏତିକି ଡକ୍ୟୁମେଣ୍ଟ ଆମର ଲାଗିବ ଯେତେବେଳେ ଆପଣ ପ୍ଲସ୍ 3 ଯେଉଁ ଆଡ଼ମିସନ୍ ପ୍ରୋସେସ୍ ବେଳେ ଏଇଟା ଦରକାର ହେବ। ଆଉ କିପରି ଭାବେ କ'ଣ ଆଡ଼ମିସନ୍ କରିବେ, ଫାଷ୍ଟ କ'ଣ କରିବେ, ମେରିଟ୍ ଲିଷ୍ଟ ବାହାରିଲା ପରେ କ'ଣ କେମିତି ମେରିଟ୍ ଲିଷ୍ଟ ଚେକ୍ କରିବେ, ଚେକ୍ କଲାପରେ କିପରି ଭାବେ ଫାଷ୍ଟ କଲେଜ ଆପ୍ଲାଏ କରିବେ, ମୁଁ ତା ଉପରେ ପୁରା ଭିଡ଼ିଓ ବନେଇବି ଡିଟେଲ୍ସରେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ ସେଟ୍ କରନ୍ତୁ, ଯାହାଫଳରେ କି ସେହି ସବୁ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।